पूजा प्रशंसा गौरव सबु समर्पण करुछु उद्धारकर्ता त्राणकर्ता प्रियतम प्रभु जीशु ख्रीष्टर पवित्र नाम आमेन। गोटे ग्रुप करा 13 इयर्स पर्यंत चिल्ड्रंस ग्रुप अच्छी से ब्रदर सुरेंद्र ठाकरी नेबे से जीवे तापरे ग्रुप 14 रु 19 फर्स्ट सेक्शन रो बहुत लोक माने कंफ्यूजन हेले तेनकुर आमे स्पष्ट भाव कहया चाहूछु 14 रु 19 ग्रुप बी रो रहिबे और 20 टू 29 ग्रुप सी रो रहिबे और 30 टू अबव 30 अबव जो विवाहित होती से ग्रुप डी रे रहिबे तेनकरी मिक्सअप हबे नहीं समस्ते ठीक रे जायकी से ग्रुप रे बसिबे और ये गीत सरला पोरे समस्ते निजे निजे ग्रुप को फेरी जीवे। थैंक यू। विवाहित होती से माने ही इट रहिबे बाकी अन्य मन सब बाहर को जीवे। आसंतो माने संक्षिप्त बुक रो 18 नंबर गीत गाइबा हिंदी सॉन्ग जिंदगी के सफर में यीशु है तेरे संग। जिंदगी के सफर में यीशु है तेरे संग भूल कर छोड़ना यीशु का कर छोड़ना यीशु का जिंदगी सफर में यीशु है संग। यीशु का भजन तेरी मेरा आशा हो देगा संकट के समय तुझे सहारा देगा बातों को तब करता चलेगा प्यार यीशु का
सर्वे साधु सेवा होगा प्रभु की महिमा तेरे जीवन से होगी बुराई से बुराई को फिर भूलेगा इस आस की तोड़ को तू पूरी करेगा Thank you. ଆମେ ଏବେ ସେକ୍ସନ କୁ ଆମେ ଯିବା ପୂର୍ବରୁ ଗୋଟେ ସୂଚନା ବହୁତ ଲୋକ ଆମେ ଯେତେ ଲୋକ ଏଠି ଆସି ଅଛେ ବହୁତ ଲୋକ ଏଇଠି ସେଠି ବୁଲୁଛନ୍ତି ଆମର ଉଦ୍ଦେଶ୍ୟ ହଉଛି ଯୋଉ କାର୍ଯ୍ୟ ପାଇଁ ଆମେ ଆସି ଅଛେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମେ ଗୋଟେ ଭଲ ମନରେ ଆସିଛୁ ସେଥିପାଇଁ ସମସ୍ତେ ଏଇଠି ବସିକି ପ୍ରଭୁଙ୍କ ଦାସମାନେ ଆସିଛନ୍ତି ବହୁତ ବାଟରୁ ତାଙ୍କଠୁ ଶୁଣିବା ଆଉ ଶିଖିବା ତେଣୁକରି ସେଇଟାକୁ ଇମ୍ପୋର୍ଟାଣ୍ଟ ରଖିବା ଆଉ ଏଇଠି ସେଟା ଆମେ ବୁଲିବାନି ଡିସିପ୍ଲିନ ମେଣ୍ଟେନ କରିବା ଆଉ ଯୋଉଠି ଯୋଉଠି ଆପଣ ମାନଙ୍କୁ ଗ୍ରୁପ ଆଉ ଗୋଟେ ମେନ୍ ହେଲା ଆମେ ଯୋଉ ଭଲେଣ୍ଟିୟର୍ସ ସେମାନଙ୍କର ଦାୟିତ୍ୱ ହଉଛି ଲୋକଙ୍କୁ ନେଇକି ତାଙ୍କ ଗ୍ରୁପରେ ବସେଇବା ଆଉ ସେମାନଙ୍କୁ ଦେଖିବା ତାଙ୍କୁ ଜାଗା ଦେଖେଇକି ତାଙ୍କୁ ବସେଇବା ସେଟା ଟିକେ ଆପଣ ଦାୟିତ୍ୱ ନିଅନ୍ତୁ ଆଉ ସେ ପ୍ରକାର ସେମାନେ ଯାଇକି ବସିକି ବାକ୍ୟ ଶୁଣିବେ ଆଉ ଏବେ ସମସ୍ତେ ଯିବା ଆଉ ଠିକ 4:45 ଆମର ଟି ବ୍ରେକ୍ ହବ ରିଫ୍ରେଶମେଣ୍ଟ ହବ ସେଇ ସମସ୍ତେ ସେଇଠି ଟି ଆରେଞ୍ଜମେଣ୍ଟ ଅଛି ସନ୍ଧ୍ୟା 4:45 ସେକ୍ସନ ସରିଲା ପରେ ସେଇଠି ଆସିବେ ତାପରେ 6ଟା ବେଳେ ଆମେ ଏଇଠି ସମସ୍ତେ ଏକତ୍ରିତ ହବା ଆସନ୍ତୁ ଆମେ ସମସ୍ତେ ଡିପାର୍ଟ ହବା ଥ୍ୟାଙ୍କ ୟୁ only married people will be stay here ସମସ୍ତେ ୟୁଥ ମାନେ ଚିଲଡ୍ରେନ୍ସ ମାନେ ଆଉ ଟିନ୍ସ ମାନେ ସମସ୍ତେ ତାଙ୍କ ନିଜେ ନିଜେ ଗ୍ରୁପ କୁ ଯିବେ ପ୍ଲିଜ ଗାଇଡ କରନ୍ତୁ ଆମର ଭଲେଣ୍ଟିୟର୍ସ ପ୍ଲିଜ ଗାଇଡ କରନ୍ତୁ ପିଲାମାନଙ୍କୁ ନେଇକି ସେଠି ବସାନ୍ତୁ ଶୀଘ୍ର ହଁ Hello. you. It's a great privilege to be with you again after our food. ମଧ୍ୟାହ୍ନ ଭୋଜନ ପରେ ଆପଣ ମାନଙ୍କର ସହିତ ସମୟ ବିତେଇବା It's a ସୁଯୋଗ ଅଟେ yeah. It may be a tendency to sleep after the food.
ଖାଇଲା ପରେ ହୁଏ ତ ଢୁଳେଇବା ପାଇଁ ଇଚ୍ଛା ହବ, But usually, when you hear about the family classes, you won't sleep even in the night. କିନ୍ତୁ ଯଦି ଆମେ ଫ୍ୟାମିଲି ବିଷୟରେ ପରିବାର ବିଷୟରେ ଚର୍ଚ୍ଚା କରୁଛେ ରାତିରେ ବି ଆପଣ ଶୋଇପାରିବେନି। We begin with the theme as me and my family we serve the Lord. ଆଜି ସେଇ ବିଷୟକୁ ନେଇ ବା ଶୀର୍ଷକୁ ନେଇକିରି ଆମେ ଆଲୋଚନା ଆରମ୍ଭ କଲେ, ମୁଁ ଏବଂ ମୋ ପରିବାର, ମୁଁ ଏବଂ ମୋ ପରିଜନ ଆମେ ସଦାପ୍ରଭୁଙ୍କର ସେବା କରିବା। So who is telling this? Me and my family we serve the Lord. କିଏ କହୁଛନ୍ତି ଏଇ କଥାଟା, ମୁଁ ଏବଂ ମୋ ପରିଜନ ଆମେ ସଦାପ୍ରଭୁଙ୍କର ସେବା କରିବା ବୋଲି? In the family, children are telling like this, or wife or husband. ଗୋଟେ ପରିବାରର ପିଲାମାନେ କହୁଛନ୍ତି ନା ସ୍ୱାମୀ ଏବଂ ସ୍ତ୍ରୀ ମିଶେଇ କଥା କହୁଛନ୍ତି? Yes, come on. କୁହନ୍ତୁ, କିଏ କହୁଛନ୍ତି? ପିଲାମାନେ କହୁଛନ୍ତି ନା ବାପା ମା କହୁଛନ୍ତି, ସ୍ୱାମୀ ସ୍ତ୍ରୀ କହୁଛନ୍ତି? I always ask question and get answer from the audience. ମୁଁ ସଦାବେଳେ ପ୍ରଶ୍ନ ପଚାରିଥାଏ, ପୁଣି ଶ୍ରୋତାମାନଙ୍କ ଠାରୁ ଉତ୍ତର ପାଇବାର ଆଶା। Even though answer is wrong, don't worry, every answer is right. ଆଉ ଯଦ୍ୟପି ଆପଣ ଭୁଲ ଉତ୍ତର ଦେବେ, କିଛି ବ୍ୟସ୍ତ ହେବାର ନାହିଁ, ସବୁ ଉତ୍ତର ଠିକ। We hear Joshua is telling, the head of the family is telling that me and my family we serve the Lord. ଜିହୋଶିୟ ପୁସ୍ତକରେ ଆମେ ଦେଖୁଛୁ ଯେ କହିଲେ ସେ ହଉଛନ୍ତି ସେ ଗୃହକର୍ତ୍ତା ଜିହୋଶିୟ, ସେ କହୁଛନ୍ତି ମୁଁ ଏବଂ ମୋର ପରିଜନ ଆମେ ଈଶ୍ୱରଙ୍କ ସଦାପ୍ରଭୁଙ୍କର ସେବା କରିବା। Let me ask another question. ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, Which family influenced you more from the Bible? ବାଇବଲର କେଉଁ ପରିବାର ଆପଣଙ୍କ ଜୀବନକୁ ଅଧିକ ପ୍ରଭାବିତ କରିଛନ୍ତି? Come on. କୁହନ୍ତୁ, ବାଇବଲର କୋଉ ପରିବାର ଆପଣଙ୍କୁ ଅଧିକ ପ୍ରଭାବିତ କରିଛି? We see a lot of model families in the Bible. ବାଇବଲରେ ଅନେକ ଆଦର୍ଶ ପରିବାରକୁ ଆମେ ଦେଖୁ। Which family attracted you more in the Bible? ବାଇବଲର କୋଉ ପରିବାର ଆପଣଙ୍କୁ ଅଧିକ ଆକର୍ଷଣ କରିଛି? There is a sister. ଆୟୁବ, Job's family. Job's family, okay. Then ଆଉ କିଏ? ଆୟୁବଙ୍କ ପରିବାର ସେ କହିଲେ, ଆଉ କିଏ? ଓକେ, କୁହନ୍ତୁ ଭଉଣୀ। Abraham, okay. ଅବ୍ରାହମଙ୍କ ପରିବାର। ଆଉ କିଏ କଣ କହିଲେ? ଅପବ୍ୟୟୀ ପୁତ୍ର, the prodigal son. Prodigal son, wow. Okay, good. ବଢିଆ। ଆଉ କିଏ ଅଛନ୍ତି? ଆପଣଙ୍କୁ କୋଉ ପରିବାର ବିଶେଷ ପ୍ରଭାବ ପକେଇଛନ୍ତି ଆପଣଙ୍କ ଉପରେ? Noah, okay. ନୋହଙ୍କ ପରିବାର। ମାର୍ଥା ମରିୟମ। Martha, Mariam, okay, very good. When I asked this question to another camp, ମୁଁ ଏଇ ପ୍ରଶ୍ନଟି ଆଉ ଗୋଟେ ଶିବିରରେ ପଚାରିଥିଲି, and there was a boy, even in the family camp, he stood up and said, I know the answer. ଏଇ ପାରିବାରିକ ସମ୍ମିଳନରେ ଜଣେ ବାଳକ ଥିଲା, ଆଉ ସେ ଠିଆ ହେଇକି ସେ କହିଲା ମୁଁ ଉତ୍ତର ଜାଣିଛି। And I asked, what is your answer? ଆଉ ମୁଁ ତାଙ୍କୁ ପଚାରିଲି ଉତ୍ତରଟା କଣ? And he said, David and Goliath. ସେ କହିଲା ଦାଉଦ ଆଉ ଗଲିଆଥ। Whenever they see, they fight each other. ଯେତେବେଳେ ବି ସେମାନେ ଦେଖିବେ ପରସ୍ପରକୁ ସେମାନେ ଝଗଡା କରନ୍ତି। He is more attracted with that family. ଆଉ ସେ ପରିବାର ସହିତ ସେ ବିଶେଷ ଆକର୍ଷିତ। Sometimes families are attracting by the fight. ଅନେକ ପରିବାର ବେଳେ ବେଳେ ସେମାନଙ୍କର ଝଗଡା ଦ୍ୱାରା ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟନ୍ତି। Whenever we go through the village, we hear some of the sounds from the house. ଯେତେବେଳେ ଗାଁର ସେଇ ଗଳି କନ୍ଦି ଦେଇ ଆମେ ଯାଉ, ବେଳେ ବେଳେ କୋଉ କୋଉ ପରିବାର ଏଇ ପ୍ରକାର କଳି କଜିଆ ହେବାର ଶବ୍ଦ ଶୁଣାଯାଏ। How you are serving the Lord in your village. ତ ଆପଣଙ୍କ ଗ୍ରାମରେ ଆପଣ କି ପ୍ରକାର ବିଷୟ ପ୍ରଭାବ ପକାଉଛନ୍ତି? Here we see that me and my family, I serve the Lord. ଏଇଠାରେ ପ୍ରଭୁଙ୍କର ଦାସ କହୁଛନ୍ତି ମୁଁ ଏବଂ ମୋ ପରିବାର ଆମେ ପରମେଶ୍ୱରଙ୍କର ସେବା କରିବୁ। Let me take you to the first family in the Bible. ବାଇବଲର ପ୍ରଥମ ପରିବାର ମଧ୍ୟକୁ ଆପଣଙ୍କୁ ନେବାକୁ ଚାହେଁ। Genesis chapter 1. ଆଦି ପୁସ୍ତକ 1 ଅଧ୍ୟାୟ। Genesis chapter 1. ଆଦି ପୁସ୍ତକ 1 ଅଧ୍ୟାୟ। ଆଦି ପୁସ୍ତକ 1 ପର୍ବ। We are going to dig some of the model tips that we hear from Garden of Eden. ଏଦନ ଉଦ୍ୟାନରୁ କେତେକ ବିଶେଷ ବିଷୟ ଗୁଡାକୁ ଆମେ ଦେଖିବାକୁ ଯାଉଛୁ। How can you serve the Lord effectively in your life? ଆପଣଙ୍କ ଜୀବନରେ ଆମେ କି ପ୍ରକାର ଭାବରେ ଫଳପ୍ରଦ ଭାବରେ ପ୍ରଭୁଙ୍କର ସେବା କରିପାରିବା? Let's read chapter 1 verse 28.
आमने सर्वप्रथम रे आदि पुस्तक 1 अध्यायर 28 पद पढ़िबा। आदि पुस्तक 1 अध्याय 28 पद, उत्पत्ति 1:28 Yes. लेखा अछि। आ परमेश्वर सेमान को आशीर्वाद कले, पुणी परमेश्वर सेमान को कहिले प्रजावंत और बहुवंश हुआ, पुणी पृथ्वी की परिपूर्ण करी बशीभूत कर, आ जलचर मत्स्यगण और खेचर पक्षीगण और भूचर उरोगामी जंतुगण उपरे कर्तृत्व कर। Listen carefully. This is the main and important key that you can serve the Lord as a effective family. आउ दयाकरी ध्यान दी शुणु जे एटा होची से उपाय जो उपाय रे आपण फलप्रद भावे प्रभुंकर सेवा करि पारिबे। God created Adam, परमेश्वर आदम को तैयारी कले, then God created आउ Eve, परमेश्वर हवां को मध्य तैयारी and कले। what he is telling, आउ से समान को कौन कहिले, these ears and everything what you are seeing here, I am giving to you. आउ तुमे जहां सब तुम सामने देखु अछ सब किछि मु तुमको दउछि। That means the first key, you always remember what all the things you are enjoying is given by God. प्रथम उपाय होछि, प्रथम चाबी होछि जे आपणक पाखरे जहां सब अछि, जहां सब आपण उपभोग करूछंती सब किछि ईश्वरक द्वारा आपणको दिया जाय छी। Dear sisters and brothers, you have maybe home, you may have a lot of jobs, money, land, everything, but all the things you have, it's given by God. प्रिय बंधु, प्रिय भाई और भौणी माने, आपणक पाखरे हुए तो गोटे घर अछि, कुकुर अछि, कुकुड़ा अछि बा जहा किछि अछि, सब किछि ईश्वरक द्वारा आपणको दिया जाय छी। God made Adam first. परमेश्वर आदम को प्रथम रे तैयारी कले। Then what happened? तापर कौन हला, कौन हला तापर? He was just sitting or standing alone. आउ आदम को तैयारी कला पर से एकुटिया गोटे जगह रे बसथिले बा ठिया आइथिले। And God said, it is not good to be man alone. आउ मनुष्य को परमेश्वर देखि कहिले मनुष्य एकाकी थिबा भलो नुहे। Then what happened? तापर कौन हला? Yeah, let's read chapter 2. वर्तमान 2 पर्व को आसीबा। आदि पुस्तक 2 पर्व Verse 20. 20 पद। एही रूपे आदम पशु खेचर पक्षी बिलर प्रत्येक जंतुर नाम देले, मात मनुष्य निमंते तांकर अनुरूप सहकारिणी देखा गला नाही। He doesn't have anyone to be as a companion. आदमंक पई तांकर साथी रूपे रहिबा पई केही नथिले। Verse 18. वर्तमान 18 पद देखंतु। अनंतर सदाप्रभु परमेश्वर कहिले, मनुष्य एकाकी थिबा भलो नुहे, आम्भे ताहा निमंते ताहार अनुरूप सहकारिणी निर्माण करिबा। God said, I will make you for a suitable wife. परमेश्वर तांको कहिले, मु तुम निमंते एक उपयुक्त एक अनुरूप सहकारिणी तैयारी करिबी। It is not that you are going to choose. It is not that with the money, with an action, with your talent, you are not going to get anything. आपण निजे बाछिया को जाऊ नाहंती, आपणकर गुण, आपणकर प्रतिभा, आपणकर जहा किछि अछि बा टंका अछि से सब नै कि आपनको किछि करिवार नाही। The very God who created the earth, He is giving a right person to Adam. जो परमेश्वर आपणको तैयारी कले बा आदम को तैयारी कले, सेही परमेश्वर आदम को पय एक उपयुक्त सहकारिणी दउछंती। Dear brothers, I tell you, if you are married, the wife you have now is given by God. प्रिय भाई, जदि आपण विवाह करिसंती तेबे आपणकर जो स्त्री अछंती से आपणको ईश्वरको द्वारा दिया जाइछंती। Dear sisters, you have a husband, you always remember that it is given by very God. प्रिय भौणी माने, जदि आपण विवाह करिसंती तेबे आपणको जो स्वामी अछंती ता से आपणको निमंते परमेश्वरको द्वारा दत्त होइछंती। Dear parents, the children in your hand is given by God. और प्रिय पिता माता माने, आपणकर हस्तरे जो पिलापिली अछंती, संतान संतति अछंती, से समस्त ईश्वरको द्वारा आपणको दिया जाइछंती। If it is given by God, how much we have to give value? तेबे जदि ईश्वर से सब आमान को देइछंती ताहले से सबुर केते मूल्य आमाने मानिबा दरकार। So the first things in your home,
always remember everything is given by God. ତେବେ ଆପଣଙ୍କ ପରିବାରରେ ସର୍ବପ୍ରଥମ ବିଷୟ ଯାହା ଆପଣ ମନେ ରଖିବା ଦରକାର ଯେ ମୋ ପାଖରେ ଯାହା କିଛି ଅଛି ସବୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛି। If it is given by God, always you say the word like this. ଆଉ ଯଦି ପରମେଶ୍ୱରଙ୍କ ଦ୍ୱାରା ଏଇ ସବୁ ଦିଆଯାଇଛି ସବୁବେଳେ ଏଇ କଥାକୁ ଆପଣଙ୍କୁ କହିବାକୁ ପଡିବ। Verse 23. 23 ପଦରେ ଆମେ ତାହା ଦେଖୁଅଛୁ। All husband, all Adam, please read. ପ୍ରତ୍ୟେକ ସ୍ୱାମୀ ମାନେ ପ୍ରତ୍ୟେକ ଆଦମ ମାନେ Yeah. ଆପଣ ଏଟାକୁ ପଢନ୍ତୁ। 2 ପର୍ବର 23 ପଦ ପଢିବା ମାନେ ସମସ୍ତେ ମିଶିକିରି ଭାଇମାନେ ପଢିବେ। 23 ପଦ। ତହୁଁ ଆଦମ କହିଲେ ଏଥର ହେଲା ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ ଏହାର ନାମ ନାରୀ ଯେହେତୁ ଏ ନର ଠାରୁ ନିତା ହୋଇଅଛି। She is mine, my bond. She is mine. ସେ ମୋର ଅସ୍ଥି ସେ ମୋର ହାଡ଼। Always, I tell you, always, husband, always, whenever you are looking to your wife, always says that she is mine. ଯେତେବେଳେ ପ୍ରିୟ ଭାଇ ଆପଣ ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କୁ ଅନଉଛନ୍ତି ଆପଣ କହିବେ ତୁମେ ମୋର ତୁମେ ମୋର। If you are not telling like that, ଯଦି ଆପଣ ସେମିତି କହିବେନି you will look other women and say, she might be mine. ଆପଣଙ୍କୁ ଅନ୍ୟ ସ୍ତ୍ରୀ ମାନଙ୍କୁ ଦେଖିବାକୁ ପଡିବ। ଓ ସେଇଟା ଆଚ୍ଛା ଆଚ୍ଛା She is supposed to be mine. ଆଉ ସେ ମୋର ହେବାର ଥିଲା। He is supposed to be my husband. ଓ ସେ ମୋର ସ୍ୱାମୀ ହେବାର ଥିଲା। The reason you are not considering your own wife or own husband mine. ଏହାର କାରଣ ଆପଣଙ୍କୁ ଯୋଉ ସ୍ୱାମୀ ଦିଆଯାଇଛନ୍ତି ସେଇ ସ୍ୱାମୀଙ୍କୁ ଆପଣ ନିଜର ବୋଲି ଆପଣ ଭାବୁନାହାନ୍ତି। ଯୋଉ ସ୍ତ୍ରୀ ଦିଆଯାଇଛନ୍ତି ତାଙ୍କୁ ଆପଣ ନିଜର ବୋଲି ଭାବୁନାହାନ୍ତି। Early morning, ସକାଳ ହେଲେ how many husbands are telling to the wife, good morning, I love you. କେତେ ଜଣ ସ୍ୱାମୀ ନିଜ ସ୍ତ୍ରୀଙ୍କୁ କହିବେ ଗୁଡ ମର୍ଣ୍ଣିଂ ଶୁଭ ପ୍ରଭାତ ମୁଁ ତୁମକୁ ପ୍ରେମ କରେ ଭଲ ପାଏ। କେତେ ଜଣ କହନ୍ତି? Always most of the time what we are doing, ଆମେ ଯେତେବେଳେ ଉଠୁ ଆମେ ପ୍ରାୟତଃ କଣ କହିଥାଉ? going to the WhatsApp and looking, I love you, good morning. Sending good morning to somebody's wife, somebody's husband. ଆମେ ଯାଇକି ହୁଏତ ବାଥରୁମ ଭିତରେ ପଶି ଯାଉଛୁ ଆଉ ସେଇଠି ଯାଇକି ଆମର ମୋବାଇଲ ଟା ଧରିକିରି ଆଉ ଜଣେ କାହା ସ୍ତ୍ରୀଙ୍କୁ ଆମେ ଗୁଡ ମର୍ଣ୍ଣିଂ ବୋଲି କହି ପଠେଇ ଦଉଛୁ ମେସେଜଟେ। Then I think I'm telling the truth. ମୁଁ ଭାବୁଛି ମୁଁ ସତ କଥା କହୁଛି। Oh, here also, yeah? ଏଇଠି ବି ସେଇଟା କି Oh, Kerala, ଭାବୁଥିଲି ମୁଁ Kerala everywhere is there. ସବୁ ଜାଗାରେ ସେଇଟା ଅଛି। See, consider your wife. Always, she's given by very God. ସବୁବେଳେ ଏଇ କଥାକୁ ଆପଣ ବିବେଚନା କରନ୍ତୁ ଯେ ଆପଣଙ୍କ ସ୍ତ୍ରୀ ପ୍ରଭୁଙ୍କ ଦ୍ୱାରା ଆପଣଙ୍କୁ ଦିଆଯାଇଛନ୍ତି। Your children, ଆପଣଙ୍କ ପିଲାମାନେ it is given by very God. ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛନ୍ତି। God knows from which family he has to born, she has to born. ପରମେଶ୍ୱର ଜାଣନ୍ତି ଜାଣିଥିଲେ ଯେ କୋଉ ଜାଗାରେ ସେଇ ପୁଅ ବା ଝିଅ ଜନ୍ମ ହେବା କଥା। Maybe your children are girls. ହୋଇପାରେ ଆମର ପିଲାମାନେ ସମସ୍ତେ ଝିଅ। In some of the cultures, they don't like the girls, only boys. କେତେକ ସଂସ୍କୃତିରେ ଲୋକେ ଝିଅ ମାନଙ୍କୁ ପସନ୍ଦ କରନ୍ତି ନା, ଖାଲି ପୁଅ ଦରକାର ସେମାନଙ୍କୁ। It's given by God. କିନ୍ତୁ ପରମେଶ୍ୱର ଦେଇଛନ୍ତି। They are your children. ସେମାନେ ଆପଣଙ୍କର ସନ୍ତାନ। The very God knows that from which family he has to born. ଆଉ ପରମେଶ୍ୱର ଜାଣନ୍ତି ସେ ଝିଅ ମାନେ କୋଉ ପରିବାରରେ ଜନ୍ମ ଗ୍ରହଣ କରିବା ଦରକାର। Everything which you are enjoying is given by God. ଆପଣ ଯାହା ସବୁ ଉପଭୋଗ କରୁଛନ୍ତି ସବୁ ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ହୋଇଅଛି। In family life, ପାରିବାରିକ ଜୀବନରେ sometime ବେଳେ ବେଳେ husband lock his mobile and keep it in the room. ଆଉ ସ୍ୱାମୀ ନିଜର ଫୋନକୁ ସୁଇଚ୍ ଅଫ୍ କରି ନିଜର କୋଠରେ ରଖିଦିଅନ୍ତି। Wife go and search if there is anything. ଲକ୍ କରିକି ରଖିଦିଅନ୍ତି କିନ୍ତୁ ସ୍ତ୍ରୀ ଧୀରେ ଯିବେ ତାକୁ ଖୋଲିକିରି ଦେଖିବେ କଣ କଣ ସବୁ ଅଛି। When the husband see and he ran to her and asked, why you are taking my mobile? ଆଉ ଯେତେବେଳେ ସ୍ୱାମୀ ହଠାତ୍ ଦେଖି ଦିଅନ୍ତି ସେ ତାଙ୍କୁ ପାଟି କରିବେ ତୁମେ କାହିଁକି ମୋ ଫୋନ ଟା ଦେଖିଲ? Husband don't ask. ସ୍ୱାମୀ ମାନେ ଦୟାକରି ପଚାରନ୍ତୁ ନାହିଁ।
If it is given by God, your wife have all the freedom to look anything from your mobile. ଯଦି ପରମେଶ୍ୱର ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଦେଇଛନ୍ତି ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଆପଣଙ୍କର ମୋବାଇଲରୁ ସବୁ କିଛି ଦେଖିବା ପାଇଁ। All sisters, ସବୁ ଭଉଣୀ ମାନେ, I know you all are great. ମୁଁ ଜାଣେ ଆପଣ ମାନେ ସମସ୍ତେ ମହାନ ଅଟନ୍ତି। You all are living in good as a good wives. ଆପଣ ମାନେ ଉତ୍ତମ ସହକାରିଣୀ ବା ସହଧର୍ମିଣୀ ସ୍ତ୍ରୀ ଅଟନ୍ତି। But when you are going for bathing, କିନ୍ତୁ ଯେତେବେଳେ ଗାଧେଇବାକୁ ଯାଆନ୍ତି, do you know what most of the husband do? ସ୍ୱାମୀ ମାନେ କଣ କରନ୍ତି ଜାଣନ୍ତି କି? They will search your mobile. ସେତେବେଳେ ଆପଣଙ୍କ ଫୋନ ସେମାନେ ଖୋଜିବେ। When you are coming out from the bathroom, he will just throw it. ଆଉ ଯେତେବେଳେ ଆପଣ ସେ ଗାଧୁଆଘରୁ ବାହାରିକି ଆସନ୍ତି ସେ ଫୋନ ଟାକୁ ରଖିଦେଇଥିବେ, ସତରେ କିଛି ହେଇନି ଦୁନିଆରେ। Give your mobile to your wife, your husband, and tell that, hey, husband, you enjoy. I'm going for bathing. ଆଉ ଆପଣ କଣ କରିବେ? ଗାଧେଇବାକୁ ଯିବା ପୂର୍ବରୁ ଆପଣଙ୍କ ଫୋନ ତାଙ୍କୁ ଦେଇଦେବେ। Let there be transparent among husband and wife. ଆଉ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସଠିକତା ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର। See, in the family of Adam and Eve, ଆଦମ ହୱାଙ୍କୁ ଦେଖନ୍ତୁ, there is nothing to hide in between them. ଆଉ ସେ ଭିତରେ ତାଙ୍କର ଲୁଚେଇବା ପାଇଁ କାନ୍ଥ କିଛି ନାହିଁ। We have lot of secrets in our life. ଆଉ ସେ ଆମମାନଙ୍କ ଜୀବନରେ ଅନେକ ଏହି ପ୍ରକାର ରହସ୍ୟ ରହିଛି। The money which is you are enjoying, it is given by God. ଆପଣଙ୍କ ପାଖରେ ଯେଉଁ ଧନ ବା ଟଙ୍କା ଅଛି ସବୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛି। So your wife have all the access to ask you how much you get this month as a salary. ତେଣୁ ଆପଣଙ୍କ ସ୍ତ୍ରୀଙ୍କର ଅଧିକାର ଅଛି ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ, ଏଇ ମାସରେ ଆପଣ କେତେ ଦରମା ପାଇଲେ। Don't tell to your wife, you are not supposed to ask. I am the head. Understand? ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଏଇ ପ୍ରକାର ଉତ୍ତର ଦେବେ ନାହିଁ ଯେ ମତେ ଏଇ ସବୁ ପଚାର ନାହିଁ, ମୁଁ ଜାଣିଛ ମୁଁ କିଏ, ମୁଁ ପରା ମସ୍ତକ ପରିବାରର। You both become one. ଆପଣ ଯେତେବେଳେ ବିବାହ କଲେ ଆପଣ ଏକ ହେଇଗଲେ, ଏକଙ୍ଗ ହେଲେ। She has the freedom to ask. ତାଙ୍କର ଅଧିକାର ଅଛି ଆପଣଙ୍କୁ ପଚାରିବା ପାଇଁ, Hey, why you are late? ତୁମେ କାହିଁକି ବିଳମ୍ବ କଲ ଆଜି, From where you are coming? ତୁମେ କୋଉଠୁ ଆସୁଛ। The same way to your wife also. ଆଉ ସେଇ ପ୍ରକାର ଭାବରେ ଆପଣ ମଧ୍ୟ ସ୍ତ୍ରୀଙ୍କୁ ପଚାରିବେ। Sisters, maybe you have enough salary. ଆପଣଙ୍କର ହୁଏତ ଅନେକ ଦରମା ଅଛି, Your husband have all the authority to ask how much you are getting. ଯଦି ଆପଣ ଅଧିକ ଦରମା ପାଉଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଚାରିବେ କେତେ ପାଇଲେ। The reason number one, it is everything given by God. ଏହାର ପ୍ରଥମ କାରଣ ହେଉଛି ଈଶ୍ୱର ଏ ସବୁ ଆପଣଙ୍କୁ ଦେଇଛନ୍ତି। About your children. ଆପଣଙ୍କ ପିଲାମାନଙ୍କ ସମ୍ବନ୍ଧରେ, Maybe you have 2 children, more than 2 children. Yeah. All children are given by God. ଆଉ ଯଦି ଆପଣଙ୍କ ଦୁଇଟା ଛୁଆ ଅଛନ୍ତି କିମ୍ବା ଅଧିକ ଅଛନ୍ତି, ସବୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛନ୍ତି। Let me tell you one more thing. ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ କହିବାକୁ ଚାହେଁ। Maybe you have parents in your home ଯଦି ଆପଣଙ୍କ ଘରେ ବାପା ମା ବି ରହୁଛନ୍ତି, given by God. ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଦତ୍ତ। Maybe they are not believers. ହୋଇପାରେ ସେମାନେ ଈଶ୍ୱରଙ୍କର ସନ୍ତାନ ହେଇନାହାନ୍ତି, They don't believe Bible. ସେମାନେ ବାଇବେଲ ପଢନ୍ତି ନାହିଁ, Still, they are given by God to you. ତଥାପି ସେମାନେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କର ଦାନ। Respect them, consider them. ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସମାଦର କରନ୍ତୁ, ସେମାନଙ୍କ ବିଷୟ ଚିନ୍ତା କରନ୍ତୁ। Yeah, let me jump into the next because time is running. ଆଉ ଯେହେତୁ ସମୟଟା ଦୌଡୁଛି ଆଗକୁ, ମୁଁ ଆହୁରି ପରବର୍ତ୍ତୀ ବିଷୟକୁ ଆସେ। Number 2. 2 ନମ୍ବର ବିଷୟ, Again, read the same word, Genesis chapter 1, verse 28. ଆଦି ପୁସ୍ତକ 1 ଅଧ୍ୟାୟର 28 ପଦକୁ ପୁନର୍ବାର ପାଠ କରିବା। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। When God is telling this, that time Adam was only there. Eve was not there. ଯେତେବେଳେ ପରମେଶ୍ୱର ଏଇ ସବୁ କଥା କହୁଥିଲେ, ସେତେବେଳେ କେବଳ ଆଦମ ଅଛନ୍ତି, ହବା ସ୍ଥିତିକୁ ଆସିନାହାନ୍ତି। After that only Eve created by God. ଆଉ ଏହା ପରେ ହିଁ ହବାଙ୍କୁ ପରମେଶ୍ୱର ତିଆରି କଲେ। Then Eve came. ତାପରେ ହବା ଆସିଲେ। Did Adam said, hey, God has given this garden of Eden to me only, not for you. Understand? ଆଦମ ହବାଙ୍କୁ କହିଲେ କି ସେ ପରେ ଆସିଲା ପରେ, ଏଇ ଜାଣିକି ରଖିଥା, ପରମେଶ୍ୱର ଏଦନ ଉଦ୍ୟାନ ମତେ ଦେଇଛନ୍ତି, ତତେ ଦେଇନାହାନ୍ତି। Did he said like that? ଆଦମ ସେମିତି କହିଲେ କି ତାଙ୍କ ସ୍ତ୍ରୀଙ୍କୁ? No. ନାହିଁ।
whatever I have, that is for you also. ଯାହା କିଛି ମୋ ପାଖରେ ଅଛି ସେ ସବୁ ତୁମର ଅଟେ। So, number two, in our home, in the family, all members have the ownership. ତେଣୁ ପରିବାରରେ 2 ନମ୍ବର ବିଷୟ, ଯେତିକି ସଦସ୍ୟ ଅଛି ସମସ୍ତଙ୍କର ସଦସ୍ୟତା ଅଛି, ଅଧିକାର ଅଛି। If we failed anything, all are responsible. ଯଦି ଆମେ କୌଣସି କ୍ଷେତ୍ରରେ ବିଫଳ ହେଲୁ ସେଥିପାଇଁ ସମସ୍ତେ ଦାୟୀ ହେବେ। Because you both, husband and wife, you both are honor. କାରଣ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଉଭୟ ସେଥିର ସମ୍ମାନ ବା ଅସମ୍ମାନ ଆମେ ପାଇବା। Sometimes our children get more mark from the school. ବେଳେ ବେଳେ ଆମ ପିଲାମାନେ ସ୍କୁଲରୁ ଅଧିକ ନମ୍ବର ପାଆନ୍ତି। Tell me who will be more happy and proud? ଆପଣ କୁହନ୍ତୁ ଯେ ପିଲାମାନେ ଅଧିକ ନମ୍ବର ଆଣିବା ଦ୍ୱାରା କିଏ ବେଶୀ ଖୁସି ହେବେ? Husband or wife? ସ୍ୱାମୀ ବା ସ୍ତ୍ରୀ? ବାପା ନା ମା? ମା। Ma? But in Kerala, it's just opposite. କିନ୍ତୁ କେରଳରେ ତାର ବିପରୀତ। Always husband say that it is because of my son he is getting more mark. ସେ ବାପା କହିବେ ମୋ ପୁଅ ଯୋଗୁଁ ଏଇଟା ସବୁବେଳେ ମୋ ପାଇଁ, ସିଏ ସବୁବେଳେ ମୋ ପାଇଁ ମାର୍କଟା ଆଣେ। In any case, he failed. କିନ୍ତୁ ଯଦି ସେ ପୁଅଟା ଫେଲ ହେଇଯିବ, Husband says, why he failed? Just because of you. ସେ ସ୍ୱାମୀ କହିବେ ସେ କାହିଁକି ଫେଲ ହେଲେ ଜାଣୁଛୁ? ତୋ ପାଇଁ ଫେଲ ହେଇଛି। You didn't look after him and you didn't make him to sit steady. ତୁ ତାର ଯତ୍ନ ନେଇନୁ, ତାକୁ ତୁ ବସିକି ପଢେଇନୁ। All the happy things I am. All the bad things just because of you. ଆଉ ଯଦି ଖୁସିର କଥା ଆସିଲା ସବୁ ତାଙ୍କ ଉପରେ ସେରା ପଡିବ, କିନ୍ତୁ ଦୁଃଖର କଥା ଆସିଲେ, ଅସୁବିଧାର କଥା ଆସିଲେ ସ୍ତ୍ରୀ ଉପରେ ନିନ୍ଦା। But in family, you both are responsible. You both are having the ownership. କିନ୍ତୁ ପରିବାରରେ ଆପଣ ଉଭୟ ସେଥିପାଇଁ ଦାୟୀ ଅଟନ୍ତି। If your wife or husband is spiritually down, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ସେ ଜଣେ ଅନ୍ୟ ଜଣକୁ ନ୍यून କରନ୍ତି, who is responsible? କିଏ ଦାୟୀ ହେବେ? Sometimes people comes to us and for the counseling, ବେଳେ ବେଳେ ଲୋକେ ପରାମର୍ଶ ନେବା ପାଇଁ ଆମ ପାଖକୁ ଆସନ୍ତି ଲୋକେ। and husband says that she is not reading Bible, she is not praying, she is not spiritual brother. ପାଖକୁ ଆସି ସେମାନେ କହନ୍ତି, ସ୍ୱାମୀ କହିବେ ଯେ ସେ କଦାପି କେବେ ବାଇବେଲ ପଢେ ନାହିଁ, ପ୍ରାର୍ଥନା କରେ ନାହିଁ, ସେ ଆତ୍ମିକ ନୁହଁ ଜମା। Brothers, who is responsible? ତ ଭାଇ ସେଥିପାଇଁ କିଏ ଦାୟୀ? ଭାଇ ମାନେ କିଏ ଦାୟୀ ସେଥିପାଇଁ? I think here there is no husband. Everything is, ଏଠି ବୋଧେ all are ସ୍ୱାମୀ keeping କେହି silent. ନାହାନ୍ତି, ଚୁପ ଅଛନ୍ତି। Husband, ସ୍ୱାମୀ let's read Proverbs chapter 13. ଆସନ୍ତୁ ଆମମାନେ ହିତୋପଦେଶ 30. 30 ଅଧ୍ୟାୟକୁ ପଢିବା। 31. 31 ଅଧ୍ୟାୟକୁ ପଢିବା। ହିତୋପଦେଶ 31। 31. Chapter 31, verse 10. ହିତୋପଦେଶ 31 ଅଧ୍ୟାୟର 10 ପଦ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। Yeah, an excellent wife who can find, for her worth is far above jewels. ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। How we get gold from the mine? ଆମମାନେ ଖଣିରୁ ସୁନା କେମିତି ପାଉ? They dig. ସେମାନେ ଖୋଳନ୍ତି। How looks like that time, the gold? ଆଉ ସେତେବେଳେ ଯେତେବେଳେ ମାଟିରୁ ପାଇବେ ସେଟା କେମିତି ଦିଶେ ସୁନା? Yeah, it's black and dark. ଏଇଟା ବହୁତ କଳା ଦିଶେ, ଅସୁନ୍ଦର ଦିଶେ। All husband, listen carefully. ସବୁ ସ୍ୱାମୀ ମାନେ ଦୟାକରି ଯତ୍ନ ସହକାରେ ଶୁଣନ୍ତୁ। When you get married, in your hand, wife was just like a gold digged from the mine. It's dark. It was dark. ଯେତେବେଳେ ଆପଣ ବିବାହିତ ହେଲେ ବା ବିବାହ କଲେ, ସ୍ତ୍ରୀକୁ ପାଇଲେ, ସେଇ ସ୍ତ୍ରୀ ସୁନା କିନ୍ତୁ ଖଣିରୁ ଜଷ୍ଟ ଆସିଛି କଳା ହେଇକି। And it is our responsibility to
train them and make it more like a jewel. କିନ୍ତୁ ବର୍ତ୍ତମାନ ସ୍ୱାମୀଙ୍କର ଦାୟିତ୍ୱ ସେଇ ସୁନା ମୁଣ୍ଡାକୁ ତାକୁ ଠିକ ଭାବରେ ଧୋଇ ପରିମାର୍ଜିତ କରି ସୁଶୋଭିତ କରି ସୁନା ମୁଣ୍ଡା କରିବାର ଅଛି। And what happens now? କିନ୍ତୁ ବର୍ତ୍ତମାନ କଣ ହେଇଛି, We are not training them ଆମେ ସେମାନଙ୍କୁ ତାଲିମ ଦେଉନାହୁଁ and we are complaining. Oh, it's very dark. She is not good. She is not good. ସେ ସବୁ ଏତେ ଅସୁନ୍ଦର, ସେ କିଛି ଭଲ ନୁହଁ। Brother, it is our fault. ଭାଇ ଏଇଟା ଆମର ଭୁଲ। How to give training? Come on. ଆମମାନେ କେମିତି ତାଲିମ ଦେବା ସେମାନଙ୍କୁ, How to make our wife as a jewel. ଆମମାନେ ସେଇ ସ୍ତ୍ରୀଙ୍କୁ, ନିଜ ସ୍ତ୍ରୀଙ୍କୁ କି ପ୍ରକାର ଭାବରେ ଉଜ୍ଜଳ କରିବା, ମୁକ୍ତା କରିବା। Taking rod and slapping or biting. କଣ Beating? ବେତ ନେଇ ତାକୁ ପୁରା ସଜେଇବା କି ଠିକରେ, ବା ଆମେ ହାତୁଡି ନେଇ ତାକୁ ପିଟିବା? No. ନା। Just kneel down. For the wife, just kneel down. This is the best way to make your wife as a jewel. ଆପଣ କେବଳ କିଛି କରିବାକୁ ପଡିବନି, ଆଣ୍ଠୁ ପାତିବାକୁ ପଡିବ। ସ୍ତ୍ରୀଙ୍କ ପାଇଁ ଆଣ୍ଠୁ ପାତନ୍ତୁ, ଆଉ ତାଠାରୁ ଭଲ ଉପାୟ କିଛି ନାହିଁ। How many husbands are kneeling down for the wife? ନିଜ ସ୍ତ୍ରୀଙ୍କ ପାଇଁ କେତେ ଜଣ ସ୍ୱାମୀ ଆଣ୍ଠୁ ପାତୁଛନ୍ତି? Dear brothers, our sisters need help from the Lord. ପ୍ରିୟ ଭାଇମାନେ, ଆମ ଭଉଣୀ ମାନଙ୍କୁ ପ୍ରଭୁଙ୍କ ଠାରୁ ସାହାଯ୍ୟ ଦରକାର। They are weaker vessels. ସେମାନେ ଦୁର୍ବଳ ପାତ୍ରୀ। If they are strong, if they are happy, the home will be happy. ଯଦି ସେମାନେ ବଳବାନ ହେବେ, ଯଦି ସେମାନେ ଖୁସି ହେବେ, ପରିବାର ଖୁସି ରହିବ। Make them strong ସେମାନଙ୍କୁ ହସିବା ପାଇଁ ଆମେ ଦେବା, because they are worth more than jewels. ସେମାନଙ୍କୁ ଆମେ ବଳବାନ କରିବା, କାରଣ ସେମାନେ ମୁକ୍ତା ଠାରୁ ମଧ୍ୟ ମୂଲ୍ୟବାନ ଅଟନ୍ତି। Dear brothers, your wives are not a slave. ପ୍ରିୟ ଭାଇମାନେ, ଆପଣଙ୍କ ସ୍ତ୍ରୀ ମାନେ କ୍ରୀତ ଦାସୀ ନୁହନ୍ତି। Don't behave just like a slave. Don't slap them. They are queen. ସେମାନଙ୍କୁ ଆମେ କ୍ରୀତ ଦାସୀ ରୂପରେ, ହଳିଆ ରୂପରେ ବ୍ୟବହାର କରିବା ନାହିଁ। ସେମାନଙ୍କୁ ଆମେ ଏଇ ପ୍ରକାର ବ୍ୟବହାର କରିବା ସତେ ଯେପରି ସେମାନେ ରାଣୀ ଅଟନ୍ତି। Maybe they may not work just like our expectation. ହୁଏତ ସେମାନେ ଆମେ ଯେ ପ୍ରକାର ଆଶା କରୁଛୁ ସେଇ ପ୍ରକାର ଭାବରେ କାର୍ଯ୍ୟ କରି ନ But ପାରନ୍ତି। still, Bible says that husband, respect your wife. ତଥାପି ବାଇବେଲ ଆମମାନଙ୍କୁ କହେ ଯେ ହେ ସ୍ୱାମୀ ମାନେ ନିଜ ସ୍ତ୍ରୀ ମାନଙ୍କୁ ସମାଦର କର। In this world, this is the only book says to respect your wife. That is Bible. ଏଇ ପୃଥିବୀରେ ଯଦି କୌଣସି ବହି ନିଜ ସ୍ତ୍ରୀଙ୍କୁ ସମାଦର କରିବାକୁ କହେ, ତାହା ହେଉଛି ବାଇବଲ। How Jesus Christ is considering us. ପ୍ରଭୁ ଯୀଶୁ ଆମମାନଙ୍କୁ ଦେଖିକି କଣ ବିବେଚନା କରନ୍ତି? We make a lot of mistake in our life. Still he is considering as his own children. ଆମମାନଙ୍କ ଜୀବନରେ କେତେ ଯେ ଭୁଲ କରୁଛୁ, ତଥାପି ସେ ଆମମାନଙ୍କୁ ତାଙ୍କର ସନ୍ତାନ ରୂପେ ବ୍ୟବହାର କରନ୍ତି। So don't fight with your wife or with your husband. ତେଣୁ ନିଜର ସ୍ୱାମୀଙ୍କ ସହିତ କିମ୍ବା ସ୍ତ୍ରୀଙ୍କ ସହିତ କଜିଆ କରନ୍ତୁ ନାହିଁ। And to the sisters also. ଭଉଣୀ ମାନଙ୍କୁ ମୁଁ କହିବାକୁ ଚାହେଁ, Sometimes sisters think that I am very beautiful, not like my husband. ବେଳେ ବେଳେ ଭଉଣୀ ମାନେ ଭାବନ୍ତି ମୁଁ ବହୁତ ସୁନ୍ଦର, ମୋ ସ୍ୱାମୀଙ୍କ ଭଳି ନୁହଁ। He is black, I am white. ଆଉ ସେ ତ ଏତେ କଳା, ମୁଁ ତ ଏତେ ଗୋରୀ। He is short, I am ଆଉ tall. ସେ ତ ଏତେ ବାଙ୍ଗରା, କିନ୍ତୁ ମୁଁ ତ ଏତେ ଡେଙ୍ଗା। Maybe it is true, but still be submissive before your ସେ ଯାହା ବି husband. ହୁଅନ୍ତୁ ନା କାହିଁକି, ଆପଣ ସ୍ତ୍ରୀ ଭାବରେ ଆପଣଙ୍କର ସ୍ୱାମୀଙ୍କର ବଶୀଭୂତା ବା ଅଧୀନା ହୁଅନ୍ତୁ। Don't speak harshly to your husband. ଆପଣଙ୍କର ସ୍ୱାମୀଙ୍କୁ କେବେ କଡା ବା କଠୋର ଭାବରେ କୁହନ୍ତୁ ନାହିଁ କିଛି। Don't speak out whatever comes in your mind, ଆପଣଙ୍କର ମୁହଁରେ ଯାହା ଆସୁଛି ସେଇ ସବୁ ତାଙ୍କୁ କହି ପକାନ୍ତୁ ନାହିଁ। because he is representing Jesus Christ in your life. କାରଣ ଆପଣଙ୍କ ଜୀବନରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରନ୍ତି। They are head of the family. କାରଣ ସେ ଆପଣଙ୍କୁ ପ୍ରଭୁଙ୍କ ଦ୍ୱାରା ଦିଆଯାଇଛନ୍ତି, ସେ ପରିବାରର ମୁଖ୍ୟ ଅଟନ୍ତି। Let's read Hebrews chapter 13. ଆସନ୍ତୁ ଆମେ ଏବ୍ରୀ 13 ଅଧ୍ୟାୟରୁ ପଢିବା।
एब्री 13 Sometime your husband give discipline. बेले बेले आपणकर स्वामी आपणको श्रृंखलित करिवे Yeah, sorry, Hebrews chapter 12. Hebrews chapter 12. एब्री 12 पर्व Read verse 7 onwards. 7 Yeah. एब्री 12 पर्व तार 7 पद पढ़िबा शासन उद्देश्य रे तो तुमे माने क्लेश सह्य करूअछ ईश्वर तुम मानक सहित पुत्र तुल्य व्यवहार करूअछंती कारण पिता जहाकू शासन न करंती एपरि पुत्र किए अछि There we see that disciplinary action has to take husband. एइठारे हमें देखुछु शासन श्रृंखला जे हाथकू नेबे से होचंती स्वामी Husband, be very careful. When God comes, He will ask you first because you are given the responsibility to take a right decision and the discipline in a home. स्वामी भावरे आपण मानंकु एई विषय को विशेष ध्यान देवा दरकार जे जते बेले प्रभु फेरी आसीबे आपणंकु से पचारिबे कारण आपणंकु घरर मुख्य भावरे प्रभु स्थापन करिसंती आपणंकर स्त्रींकर जत्न आपण की प्रकार नै Now read carefully when the husband take the disciplinary action in the home, how we have to react. तो जेते बेले वर्तमान आपणंकर स्वामी जेते बेले परिवार रे शासन श्रृंखला को बजाय रखिबे आमे की प्रकार भावरे प्रतिक्रिया प्रकाश करिबा Yeah, read next verse on verse 8 and 9. सही 12 पर्वर 8 एवं 9 पद आमे पढ़िबा किंतु जो शासनर समस्त सहभागी जदि तुमे माने सेथिर अंशी नुह तेबे तुमे माने पुत्र न होई जार जट आउरी मध्य आमानकर शासनकारी आमानकर शारीरिक पितृगणंकु आमाने समादर कलु तेबे आत्मा मानक पितांकर बरं केते अधिक रूपे बसीभूत होई जीवन प्राप्त न हेबु Did you understand? आपण बुझिले कि Paul is telling प्रेरित पाउल कहउछंती it is not in the time of Moses. मूसांक समय रे नथिला एटा Paul is telling even my forefathers, they disciplined me. I respected them. आ से कहउछंती मोर पितृ पुरुष माने मते श्रृंखलित कले शासन कले आ से मान को म समादर करू अछि So to the sisters, भौणी माने if your husband is coming and telling something to you, जदि आपणक स्वामी आपणक पाकु आसी किछि कहंती how to respond according to this verse? आ एई पद अनुसार आपण तांको की प्रकार जवाब देबे बा प्रतिश्रुति प्रतिक्रिया प्रकाश करिवे No respect. किछि नाही When we go to school, जेतळे हम स्कूल जाऊ when the teacher come, what we will do? शिक्षक जेतळे श्रेणी गृह रे आसी प्रवेश करंती आमे कोन करू All stood up and good morning, teacher. समस्त ठिया गेल कहिवे नमस्कार आज्ञा बा गुड मॉर्निंग सर Is it Okay, here now. also? एठी भी सेंती हुए कि Okay. Then say it in Odia language. तो आमे कोन करिवा How? कोन करिवा जेतेबेले से आसंती क्लास को आमे कोन करू हां दीदी नमस्कार बा सर नमस्कार That is a respect. एई प्रकार भाबरे हम समादर करि थाउ When your husband is telling something, hey, that is wrong. Hey, this is not the right way to do. You do this. How you have to respond? आ जेतेबेले आपनकर स्वामी आपन किछ कहबे ए तुमे जो कामटा कलाडा ठीक नाही एटा भूल अछि आपन कोन प्रतिक्रिया करिवे Come on. प्रकार देबे Who you are to ask? तुमे किए मते पचारिवा पय I know. मु जानि छी Don't teach me, okay? मते सिखेबा दरकार नाही बुझिलो I have salary more than you. मु तो ठारो अधिक दरमा पाउछि I am beautiful more than you and I am aged more than you. आउ केवल सतिक न मु तो ठार भी बहुत बड़ अछि Don't teach me. मते सिखेबा दरकार I will put case against you because Also- Indian law is there. भारतीय नियम अनुसार मु तो केस कर देबी तुमको Is it the way you have to behave? स्त्री ए प्रकार भाबरे कोन स्वामी को साथ व्यवहार करिवे की Dear sisters, प्रिय भगिनी माने respect your husband with the word. आपणकर स्वामी को आपण समादर करंतु
don't raise your voice than your husband if the husband is in the home. ଆଉ ଯଦି ଆପଣଙ୍କର ସ୍ୱାମୀ ଗୃହରେ ଅଛନ୍ତି, ସ୍ୱାମୀଙ୍କ ଠାରୁ ଆପଣଙ୍କର ଶବ୍ଦ ବେଶୀ ହେବାର ଉଚିତ ନୁହଁ। Me and my family, we serve the Lord. ମୁଁ ଏବଂ ମୋ ପରିଜନ ଆମେମାନେ ସଦାପ୍ରଭୁଙ୍କର ସେବା କରିବୁ। And let's see the third thing in the family of Adam and Eve. ଆଦମ ହବାଙ୍କର ପରିବାରର ତୃତୀୟ ବିଷୟ ବର୍ତ୍ତମାନ ଆମେ ଦେଖିବା। Verse chapter 2, verse 15. ଆଦି 2 ପର୍ବର 15 ପଦ। ଆଦି 2:15। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। Listen carefully. Here we see Adam and Eve. God said to them, God took them in the Garden of Eden. ଯତ୍ନ ସହକାରେ ଶୁଣନ୍ତୁ। ଆଦମଙ୍କୁ ପ୍ରଭୁ ସେ ଏଦନ ଉଦ୍ୟାନକୁ ନଉଛନ୍ତି। Keep and cultivate. That is your duty. ଆଉ ଆଦମଙ୍କୁ ସେ କହୁଛନ୍ତି ଏହି ବଗିଚାକୁ ଉଦ୍ୟାନକୁ ତୁମେ ସୁସଜ୍ଜିତ କରିବ ଏବଂ ରକ୍ଷା କରିବ। Keep safely and work hard. ଆଉ ଏହାକୁ ତୁମେ ସୁସଜ୍ଜିତ କରିବ କଠିନ ପରିଶ୍ରମ କରି ଏବଂ ଏହାକୁ ରକ୍ଷା କରିବ। God is expecting all the family members has to work hard. ପ୍ରତ୍ୟେକ ପରିବାରର ସଦସ୍ୟଙ୍କୁ ପ୍ରଭୁ ଚାହୁଁଛନ୍ତି ଯେ ଆମମାନେ କଠିନ ପରିଶ୍ରମ କରିବା। In some families, wives going for the work and husband always with the mobile. ଆଉ କେତେକ ପରିବାରରେ ସ୍ତ୍ରୀ କାମ କରିବାକୁ ଯାଆନ୍ତି ଆଉ ସ୍ୱାମୀ ଘରେ ବସି ମୋବାଇଲ ଚଲାଉଛନ୍ତି। And some family just opposite, husband is hardly working and wife is not working in a single things in the home. ଆଉ ଯେତେବେଳେ କେତେକ ପରିବାର ଅଛି ସେଇ ପରିବାରରେ ତାର ଠିକ ଉଲଟା, ଯେତେବେଳେ ସ୍ୱାମୀ କାର୍ଯ୍ୟ କରିବାକୁ ଯାଆନ୍ତି ସ୍ୱାମୀ ସ୍ତ୍ରୀଙ୍କର ଆଉ କୌଣସି କାମ ନାହିଁ, ଘରେ ବସି ମୋବାଇଲ ଚଲାଅ। All brothers, I tell you, Bible is encouraging to work. ପ୍ରିୟ ଭାଇମାନେ, ବାଇବଲ ଆମମାନଙ୍କୁ ଉତ୍ସାହିତ କରୁଛି ପରିଶ୍ରମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ। Proverbs chapter 31. Sisters, that is for you. ଆଉ ଭଉଣୀମାନଙ୍କ ପାଇଁ ହିତୋପଦେଶ 31 ପର୍ବ। What is there? In Proverbs chapter 31. ନୀତି ବଚନ 31 ଅଧ୍ୟାୟ ପ୍ରେରିତ ହିତୋପଦେଶ 31 ପର୍ବରେ Verse 15. 1-5. 15 ପଦ 15 ପଦ ମଧ୍ୟ ସେ ରାତ୍ର ଥାଉ ଥାଉ ଉଠେ ଓ ଆପଣ ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣଙ୍କୁ ନିରୂପିତ କର୍ମ ଦିଏ। She wakes up early morning and work hard. ଅତି ଭୋରରୁ ଉଠି କାର୍ଯ୍ୟ କରିବାକୁ ଆରମ୍ଭ କରେ। Dear parents, let your children also learn how to work in the home first. ପ୍ରିୟ ବାପା ମା, ଆପଣଙ୍କର ପିଲାମାନେ ମଧ୍ୟ ଆପଣଙ୍କ ଗୃହରେ କାର୍ଯ୍ୟ କରିବା ପ୍ରଥମେ ଶିଖନ୍ତୁ। Nowadays what's happening is parents are working very hardly. They are laboring like anything and children are not at all working. They are looking for their money. ଆଜିକାଲି କଣ ହଉଛି, ବାପା ମା ଘରେ କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ପୁଅ ଝିଅ ଆଉ କିଛି କରିବାର ଚାହାନ୍ତି ନାହିଁ। Bible promotes the work. ବାଇବଲ କାର୍ଯ୍ୟକୁ ଆଗେଇ ନେବାକୁ କହେ। Sisters, if your husbands are evangelists, ପ୍ରିୟ ଭଉଣୀ ମାନେ, ଯଦି ଆପଣଙ୍କର ସ୍ୱାମୀ ମାନେ ସୁସମାଚାର ପ୍ରଚାରକ ଅଛନ୍ତି, give maximum support for their ministry first. ଆପଣଙ୍କର ସେବା କାର୍ଯ୍ୟ ପାଇଁ ସର୍ବପ୍ରଥମରେ ଅଧିକ ପରିଶ୍ରମ ଯୋଗଦାନ କରନ୍ତୁ। Then if you have time, go for work. ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆପଣଙ୍କର କାମ ପାଇଁ ଯାଇପାରିବେ। It is not you are going for the work and not supporting his and the family, that is wrong. ଆଉ ଯଦି ତାଙ୍କ କାର୍ଯ୍ୟରେ ଆପଣ ସାହାଯ୍ୟ କରିବେ ନାହିଁ, ଆପଣଙ୍କ ନିଜ କାମରେ ଆପଣ ଯିବେ, ତା ଭୁଲ ହବ। And to the husband, ସ୍ୱାମୀ ମାନଙ୍କ ପାଇଁ, I don't know here, but some of the culture, husband are not allowed to get into the kitchen. ଏଇଠି ତ ମୁଁ ଜାଣି ନାହିଁ କି ପ୍ରକାର, କିନ୍ତୁ କେତେକ ସଂସ୍କୃତିରେ ଅଛି ସ୍ୱାମୀ ମାନଙ୍କୁ ରୋଷେଇ ଘରେ ପଶିବା ମନା। That's not good. ତା ଠିକ ନୁହଁ। Help your wife.
ଆପଣଙ୍କ ସ୍ତ୍ରୀଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ Because କରନ୍ତୁ। early morning they are waking up, କାରଣ ସେମାନେ ଅତି ଭୋରୁ ଉଠନ୍ତି standing till the night 10 o'clock. ଆଉ ରାତି 10ଟା ପର୍ଯ୍ୟନ୍ତ ଠିଆ ହେଇ କାମ କରନ୍ତି And they are sleeping. Again morning they are working ଆଉ ଅଳ୍ପ hardly. ସମୟ ଶୋଇଲା ପରେ ପୁଣି ଭୋରୁ ଉଠିକରି ସେମାନେ କାମ କରୁଛନ୍ତି। Brothers, help your wife. ପ୍ରିୟ ଭାଇମାନେ ଆପଣଙ୍କ ସ୍ତ୍ରୀ ମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। Most of the brothers don't know the pain of the wife. ଅନେକ ଭାଇମାନଙ୍କୁ ସେମାନଙ୍କ ସ୍ତ୍ରୀ ମାନଙ୍କର କଷ୍ଟ ଜଣା ନାହିଁ। What we are thinking, oh, they are enjoying. No, it's not like that. ଆମେ କଣ ଭାବୁଛୁ ସେମାନେ ପୁରା ଉପଭୋଗ କରୁଛନ୍ତି ଘରେ ରହି। Hey, for us, after the marriage, no change in our body. ପ୍ରିୟ ଭାଇମାନେ ଆମମାନଙ୍କର ବିବାହ ପରେ ଆମମାନଙ୍କ ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। But for them, every month there is a change. There is a lot of change. They have to go through different pains. କିନ୍ତୁ ସେମାନଙ୍କର ଜୀବନରେ ସେମାନଙ୍କ ଶରୀର ଦେଖନ୍ତୁ ପ୍ରତ୍ୟେକ ମାସରେ ସେମାନଙ୍କର କେତେ ପରିବର୍ତ୍ତନ ଆସୁଅଛି। After getting married 2 or 3 years, when they get carrying, there is another, steps they are getting into. ଆଉ ଯେତେବେଳେ ବିବାହ ପରେ 2 ବର୍ଷ ବା 3 ବର୍ଷ ପରେ ସେମାନେ ଗର୍ଭବତୀ ଅବସ୍ଥାକୁ ଆସନ୍ତି ସେମାନେ ବିଭିନ୍ନ ସୋପାନରେ ସେମାନେ ପ୍ରବେଶ କରନ୍ତି। For us, nothing is happening. କିନ୍ତୁ ଆମ ପାଇଁ କିଛି ହଉନି। We are giving ladus and enjoying. I am going to become father. ଆଉ ଆମେ ସମସ୍ତଙ୍କୁ ଲଡୁ ବାଣ୍ଟୁଛୁ, ଆମେ କହୁଛୁ ମୁଁ ବାପା ହେବାକୁ ଯାଉଛି। What about them? କିନ୍ତୁ ସେମାନଙ୍କ ପାଇଁ The food they enjoyed, they have to avoid sometime. ଆଉ ବେଳେ ବେଳେ ଯୋଉ ଖାଦ୍ୟ ସେମାନେ ଖାଇବା କଥା ସେ ଖାଦ୍ୟ ମଧ୍ୟ ସେମାନେ ଖାଇ ପାରନ୍ତି ନାହିଁ। The dress they wore, they have to, change and use another dress. ଯୋଉ ବସ୍ତ୍ର ସେମାନେ ପିନ୍ଧୁଥିଲେ ବର୍ତ୍ତମାନ ସେଟାକୁ ପିନ୍ଧି ପାରନ୍ତି ନାହିଁ। କୌଣସିଟା ପିନ୍ଧିବାକୁ ପଡିବ ସେମାନଙ୍କୁ। The place where they traveled, they cannot travel like that. When they get, ଜାଗାକୁ ସେମାନେ ଆରାମରେ ଯାଇ ପାରୁଥିଲେ ବର୍ତ୍ତମାନ ଆଉ ଯାଇ ପାରୁନାହାନ୍ତି। you just imagine how they suffered for bearing our children. ତେବେ ଆମମାନଙ୍କର ପିଲାମାନଙ୍କୁ ସେମାନେ ବଢେଇବା ପାଇଁ କି ପ୍ରକାର କଷ୍ଟ ସେମାନେ ଉଠେଇଛନ୍ତି ଚିନ୍ତା କରି ଦେଖନ୍ତୁ। If our bone get fractured or dislocated, do you know how much pain we have? ଯଦି ଆମର କୌଣସି ଅସ୍ଥି ବା ହାଡ କୌଣସି ଜାଗାରେ ଭାଙ୍ଗି ଯାଏ କିମ୍ବା ତାହା ଜଏଣ୍ଟ ରୁ ଖସି ଯାଏ ଆମକୁ କେତେ କଷ୍ଟ ଲାଗୁଛି ଜାଣି ନାହାନ୍ତି କି? You just imagine if one bone or one, joint dislocated, fractured, how much pain they faced 20 times more than when they give birth to the child. ଯଦି ଆମର ହାଡର କୌଣସି ଜାଗାରେ ଭାଙ୍ଗି ଯାଏ ଆମେ କେତେ କଷ୍ଟ ଉଠାଉଛୁ ବା ଆମର ସନ୍ଧିରୁ ଯଦି ହାଡଟେ ଖସି ଯାଏ କି ପ୍ରକାର କଷ୍ଟ ଲାଗୁଛି କିନ୍ତୁ ତା ଠାରୁ 20 ଗୁଣ ଅଧିକ କଷ୍ଟ ସେମାନେ ସେହି ସମୟରେ ଜାଣନ୍ତି। Respect your wife. ଆପଣଙ୍କର ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। Sisters, respect your husband. ଭଉଣୀ ମାନେ ଆପଣଙ୍କର ସ୍ୱାମୀ ମାନଙ୍କୁ ସମ୍ମାନ ଦିଅନ୍ତୁ। Let me tell you the final things and finish it up. ଆଉ ଶେଷ ବିଷୟଟି କହି ମୁଁ ଶେଷ କରିବାକୁ ଚାହେଁ। So first we hear that all the family, everything is given by God. ସର୍ବପ୍ରଥମରେ ଆମେ ଦେଖିଲୁ ପ୍ରଥମ ବିଷୟ ଯେ ଆମମାନଙ୍କ ପରିବାରରେ ବା ଯାହା କିଛି ଅଛି ସବୁ ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଦିଆଯାଇଛି। Second, we hear about all the family members are the ownership in the home. ଆଉ ଦ୍ୱିତୀୟରେ ଆମେ ଦେଖିଲୁ ଯେ ପରିବାରର ସମସ୍ତଙ୍କର ସଦସ୍ୟତାର ଅଧିକାର ରହିଅଛି। The third one, we hear about all the family members are responsible to keep and nurture. ଆଉ ତୃତୀୟରେ ଆମେ ଦେଖିଲୁ ଯେ ପରିବାରର ସମସ୍ତେ ସବୁ ବିଷୟକୁ ସୁରକ୍ଷିତ ରଖିବା ପାଇଁ ଏବଂ ପ୍ରତିପାଳନ କରିବା ପାଇଁ ଦାୟିତ୍ୱବାନ ଅଟନ୍ତି। The fourth and final, ଏବଂ ଶେଷରେ ଚତୁର୍ଥରେ when Adam and Eve they sinned, what happens? ଯେତେବେଳେ ଆଦମ ଆଉ ହବା ପାପ କଲେ କଣ ହେଲା? Chapter 3 verse 9. 3 ଅଧ୍ୟାୟର 9 ପଦ, ଆଦି ପୁସ୍ତକ 3 ଅଧ୍ୟାୟର 9 ପଦ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ ତୁମ୍ଭେ କେଉଁଠାରେ? Actually, who ate the fruit first? ପ୍ରକୃତରେ ସେଇ ଯୋଉ ଫଳ ପ୍ରଥମରେ କିଏ ଖାଇଥିଲେ? Adam. କିଏ ଖାଇଥିଲେ ପ୍ରଥମରେ? ଫଳ କିଏ ଖାଇଲେ ପ୍ରଥମେ? Thumbs up. Eve. ହବା ଖାଇଲେ। But why God asked to Adam first? କିନ୍ତୁ ଆଦମଙ୍କୁ ପ୍ରଭୁ କାହିଁକି ପଚାରିଲେ? Yeah, he is head. କାରଣ ସେ ପରିବାରର ମସ୍ତକ। Dear sisters, ପ୍ରିୟ ଭଉଣୀ ମାନେ, with all the respect, let me tell you, ସମସ୍ତ ସମ୍ମାନ ସହିତ ମୁଁ ଆପଣଙ୍କୁ କହିବାକୁ ଚାହେଁ, what all the mistake you make, your husband is going to be answered to the Lord. ଆପଣ ଯାହା ସବୁ ଭୁଲ କରିବେ ସେଥିପାଇଁ
ଆପଣଙ୍କର ନିମନ୍ତେ ଆପଣଙ୍କର ସ୍ୱାମୀ ଦାୟୀ ହେବେ ଆଉ ତହିଁର ହିସାବ ସେ ପ୍ରଭୁଙ୍କୁ ଦେବାକୁ ପଡିବ। It is not that you are going to give first answering. Your husband is answerable. ଆପଣଙ୍କର ଭୁଲ ପାଇଁ ଆପଣଙ୍କୁ ପ୍ରଥମରେ ଉତ୍ତର ଦେବାକୁ ପଡିବ ନାହିଁ, ଆପଣଙ୍କର ସ୍ୱାମୀଙ୍କୁ ଦେବାକୁ The ପଡିବ। fourth things which I am trying to tell you from here is all are answerable to the Lord one day. ଆଉ ଏଇ ଚତୁର୍ଥ ବିଷୟରେ ମୁଁ ଏଇ କଥା କହିବାକୁ ଚାହେଁ ଯେ ଆମ୍ଭେମାନେ ଦିନେ ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କ ଜୀବନର ହିସାବ ଦେବାକୁ ପଡିବ। Read again chapter 3 verse 13. 3 ଅଧ୍ୟାୟର 13 ପଦ ଆମମାନେ ପଢିବା। ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମତେ ଭୁଲାଇଲା, God asked to Eve also. ପରମେଶ୍ୱର ହବାଙ୍କୁ ମଧ୍ୟ ପଚାରିଲେ। Husband and wife, we both are answerable. ସ୍ୱାମୀ ଏବଂ ସ୍ତ୍ରୀ ଉଭୟେ ଏଥି ନିମନ୍ତେ ଉତ୍ତରଦାୟୀ ଅଟନ୍ତି। When God comes to us again to take us from this world, ଯେତେବେଳେ ପ୍ରଭୁ ଆସିବେ ଆମମାନଙ୍କୁ ଏଇ ଜଗତରୁ ନେଇଯିବା ପାଇଁ, we both are answerable to the Lord how we are lived in our family. ଆମମାନଙ୍କ ପରିବାରରେ ଆମେ କି ପ୍ରକାର ଜୀବନ ଯାପନ କରିଅଛୁ ସେଥିପାଇଁ ଆମମାନେ ସ୍ୱାମୀ ସ୍ତ୍ରୀ ଉଭୟେ ଉତ୍ତରଦାୟୀ ହେବା। Did you solve the problems in your family? ଆପଣଙ୍କର ପରିବାରରେ ସବୁ ସମସ୍ୟାର ସମାଧାନ ହେଇଛି କି? Or you are hiding and just going with that ଏଇ issues? ସବୁ ସମସ୍ୟାକୁ ଆପଣ ଲୁଚେଇ ରଖିବାକୁ ଚାଲିଛନ୍ତି। Husband, it is our responsibility. We are the leaders. We have to take a initiative to solve the issues. ସ୍ୱାମୀ ମାନେ ଏଇଟା ଆମମାନଙ୍କର ଦାୟିତ୍ୱ ଯେ ଆମେ ମାନେ ଏଇ ସମସ୍ତ ସମସ୍ୟାକୁ ନେବା ତାର ସମାଧାନ କରିବା ପାଇଁ। Whenever I speak about this point, even I scare about this because I am a husband. ମୁଁ ଯେତେବେଳେ ଶିକ୍ଷା ଦେଇ ଏଇ ବିଷୟଟା କହିଥାଏ ସାଧାରଣତଃ ମୁଁ ବହୁତ ଡରିଯାଏ କାରଣ ମୁଁ ମଧ୍ୟ ଜଣେ ସ୍ୱାମୀ ଅଟେ। Dear husband, we are responsible. ପ୍ରିୟ ସ୍ୱାମୀ ମାନେ ଆମମାନେ ସମସ୍ତେ ଏଥିପାଇଁ ଉତ୍ତରଦାୟୀ ଅଟୁ। Sisters, with all the respect, let me tell you, try to help your husband to solve the issues. ଭଉଣୀ ମାନେ ସମସ୍ତ ଆଦରର ସହିତ ମୁଁ ଆପଣମାନଙ୍କୁ କହୁଛି ଯେ ପରିବାରର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ନିଜ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତୁ। Try to help your husband to lead the home. ଆପଣଙ୍କର ସ୍ୱାମୀଙ୍କୁ ଆପଣ ଏହିପରି ସାହାଯ୍ୟ କରିବେ ଯେ କି ସେ ପରିବାରକୁ ପରିଚାଳିତ କରିପାରିବେ। Because Bible says the first responsibility to the wife is a suitable helper. କାରଣ ସ୍ତ୍ରୀଙ୍କ ପ୍ରତି ବାଇବଲ କହେ ଯେ ସେ ସ୍ୱାମୀଙ୍କର ଅନୁରୂପ ସହକାରିଣୀ ଅଟନ୍ତି। Sisters, are you really helping your husband? ଭଉଣୀ ମାନେ ଆପଣ ଆପଣଙ୍କର ସ୍ୱାମୀ ମାନଙ୍କୁ ପ୍ରକୃତରେ ସାହାଯ୍ୟ କରନ୍ତି କି? Mentally, spiritually and emotionally, are you really helping your husband? ମାନସିକ ଭାବରେ ଆତ୍ମିକ ଭାବରେ ଆବେଗଗତ ଭାବରେ ଆପଣ ସାହାଯ୍ୟ କରନ୍ତି କି? God will ask you one day. ଦିନେ ପରମେଶ୍ୱର ଆପଣଙ୍କୁ ପଚାରିବେ। When God came to the Garden of Eden and he asked only one question, Adam, where you are? ଆଉ ଯେତେବେଳେ ପରମେଶ୍ୱର ଆଦମ ଉଦ୍ୟାନକୁ ଆସିଲେ ଆଦମଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଆଦମ ତୁମେ କେଉଁଠାରେ? Do you know the meaning of that? ଆଉ ଏହାର ଅର୍ଥ କଣ ଜାଣିଛନ୍ତି? I placed you one place, but you are not there in that place where you are. ଆଦମ ମୁଁ ତୁମକୁ ଯେଉଁ ଜାଗାରେ ରଖିଥିଲି ତୁମେ ସେଇ ସ୍ଥାନରେ ନାହଁ, ତୁମେ କେଉଁଠି ଅଛ? Sisters, where you are, brothers, where you are, God is going to ask you one day. ଭଉଣୀ ତୁମେ କୋଉଠି ଅଛ? ଭାଇ ତୁମେ କୋଉଠି ଅଛ? ପରମେଶ୍ୱର ଆପଣଙ୍କୁ ଦିନେ The ପଚାରିବେ। position which I have given to you as a husband, as a wife, where you are you really playing that position? ସ୍ୱାମୀ ଭାବରେ ଆପଣଙ୍କୁ ତୁମକୁ ଯେଉଁ ସ୍ଥାନ ଦେଇଥିଲି, ସ୍ତ୍ରୀ ଭାବରେ ତୁମକୁ ଯେଉଁ ସ୍ଥାନ ଦେଇଥିଲି, ତୁମେ ସେଇ ସ୍ଥାନ ରକ୍ଷା କରିଅଛ କି? ପ୍ରଭୁ ଆପଣଙ୍କୁ ଦିନେ ଏହି ପ୍ରଶ୍ନ ପଚାରିବେ। Me and my family, I serve the Lord. ମୁଁ ଏବଂ ମୋ ପରିବାର ଆମେ ପରମେଶ୍ୱରଙ୍କର ସେବା କରିବୁ। How many of you can say like that? ଆମମାନଙ୍କ ମଧ୍ୟରୁ କେତେ ଜଣ ସେଇ କଥା କହିପାରିବେ? Let's close our eyes. ଆସନ୍ତୁ ଆମମାନେ ଆଖି ବନ୍ଦ କରିବା। Submit our life as a family. ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। And say to Lord, sorry, God, I have heard a lot of things and I examine myself. I have a lot of things did wrong in my life. ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ ମୁଁ ଦୁଃଖିତ ଯେ ଅନେକ ବିଷୟକୁ ବର୍ତ୍ତମାନ ମୋର ଜୀବନକୁ ତୁମର ବାକ୍ୟ ଦ୍ୱାରା ଦେଖୁଅଛି ଯେ ଅନେକ ଭୁଲ କାମ ମୁଁ କରିଛି ଆଉ ଏଥିପାଇଁ ମୁଁ କ୍ଷମା ମାଗୁଅଛି। Let God speak through this verse. ପ୍ରଭୁ ଏହି ବାକ୍ୟ ଗୁଡ଼ିକ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। God's name be glorified. ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରେଜ୍ ଗଡ୍। ବହୁତ ବଢିଆ
प्रभु को वचन आम शुणिले प्रभु को धन्यवाद दबा भाई अनुसरण पानी और भाई मिरांडा आम प्रार्थना करवा प्रभु भल सुंदर वाक्य मध्यम आमको प्रवेश करले आ सब आम से वाक्य को लेकिन धन्यवाद दबा आउ मु डाकिबी भाई एवांजेलिस्ट पांडव भाई को वाक्य प्रार्थना करी शेष करेंगे तापर अनाउंसमेंट भी अच्छी प्रार्थना पर आम अनाउंसमेंट शुणा प्रार्थना करिया महान पवित्र परमेश्वर निर्भर